नमस्कार, आज ओडिशा विकास विपाक सेपाक स्वागत करुच्छी शुभश्री। सभी पढ़ंतु सभी बढ़ंतु नारे चली सर्वशिक्षा अभियान एठी किंतु संपूर्ण अव्यवस्था मध्ये चली शिक्षा व्यवस्था। एठी पाठ पढ़ी भविष्य में भल मनीष होगापी पिला आखिरे असुमारी आशार संभार, किंतु पिला पाठ पढ़ापी भल स्कूल ना तो पिला पढ़ाई शिक्षक नहांती। जाजपुर जिला बालीपाटण आसतु देखा एक ग्राउंड जीरो रिपोर्ट। 1962 मसीह स्थापित होता रसुलपुर ब्लॉक अंतर्गत बालीपाटना गोपीनाथजी नोडाल उच्च प्राथमिक विद्यालय। यह विद्यालय को अनेक गांवर पिलामाने पाठ पढ़ापी आसी था, हेले आज यह विद्यालय घोर अवस्था दे गति करुछि। गोटे पटे श्रेणीगृहर अभाव थिबा बेले शिक्षक अभाव मुख्य समस्या रूपे छिड़ा होइछि। अन्य पटे केउठी कांथ भांगी रुजि गलानि त आउ केउठी झरका कबाड मध्य भांगी सारलानि। पिलामाने तळे बसी पाठ पढ़ुथिबा बेले विद्यालय परिसर अळिया आवर्जना भर्ती होइछि। एहि विद्यालय रे मोट 309 जन पिला को 5टी श्रेणीगृह रे 7टी श्रेणी का पिला बसुछंती। 5टी श्रेणीगृह मानक मध्यरु 4 श्रेणीगृह आजिवेष्ट गृह होइतिबारु सामान्य वर्षा रे आजिवेष्टर पानी बही छात्र छात्रि को बही खाता नष्ट होउछि। एपरि क अधिक वर्षा हेले विद्यालय छुट्टी करबा को पड़े बोली कहिछंती शिक्षक। क्लास रे आजिवेष्ट भांगी जायछि, आजिवेष्ट हमर भांगी जायथिबारु ए वर्षा हेला एड़ को हमें पाठ पढ़ि पानु, आम बही पत्र सब ओदा हो जाठी मत आम बहुत डर लगुच। बर्षा कांथर पा झरुची आंथर पा झरे से कांथ गली जापे आम छात्र छात्र छात्री अनुसार शिक्षक संख्या बहुत कम। समस्या क्लासरूम अभाव प्राय समस्या लगी रही के समस्या छाड़ी आम इसी बहुत एमपी एमएलए समस्त जनईचु देख ला भी आम आज पर्यटन किसी पाइनु आगे हम बोल शुणु हम कि ना ती जानी आउ सब बेसी समस्या आम टीचर नाहंती बोली आम प्राय बहुत समस्या समाधान हो पिला आज के पोखर बाउंड्री भी नाई पिला के पोखर पड़ानी तो कत पोखर उठे आलुँ एमती विभिन्न प्रकार समस्या लगी रही है। अन्यपक्ष श्रेणी को 5 जन शिक्षक निजुक्ति पाई से शिक्षक अभाव कारण शिक्षादान गुरुतर भाव प्रभावित होता अभियोग कर अभिभावक मैंने। छात्र छात्री शौचालय टे ना कि खेल पड़िया सुविधा विद्यालय को लगे एक गभीर पोखरी रही सुरक्षा व्यवस्था नाने पोखरी पड़ भय रही। श्रेणीगृह और शिक्षक पूरण दाबी नहीं ग्रामवासी बारंबार विभाग कर्तृपक्ष को दृष्टि आकर्षण करने सत्वे भी कौन पदक्षेप निवर अभिभावक मैंने पिला विद्यालय को छाड़क इच्छा प्रकाश करू जहाँफल गत वर्ष गुड़िक अपेक्षा चलित बर्ष पिलाम लेखा कमी जा तेज तुरंत विद्यालय को मरामति करने को ग्रामवासी दावी कर। अन्यपटे यही समस्या विषय में विडीओ अवनिकांत साहू को पचारिबारु किछि दिन भीतर विद्यालय कार्य करा छियो बोली से प्रतिश्रुति देइछंती। किछु लोक बसी कि सिद्धांत नेले कोन करा जिवो सेतेबेले मु आगे आसिले आगे आसी प्रथमे आमे देखिलु जागा समस्या हमर जागा समस्या समाधान करियो चेष्टा करलु। सिविल सुट करिकि 5 वर्ष लागिला गोटे जागा थिला पूर्वरु 60 मसिया रे लिस्ट हेइथिला गोटे हरिजन टु हेइथिला सेटा आम स्कूल ना रही नाला करूँ आ गोटे माने टंका कलेक्शन करके व्यक्तिगत भाव किसी लोक माने पुरातन छात्र से मानू कलेक्शन करके से जगटा किणी जो ब्लक्र पूर्व एसआई सर्कल था एसआई सर्कल स्कूल और विद्यालय बहुत नाम अच्छी जोटा कि 1962 मसीह विद्यालय स्थापित बहुत पिला स्कूल प्रथम सप्तम भितर 309 पिला अनुपात शिक्षक मात्र 5 जन जोटा कि इनचार्ज को मिसेक पाँच तेणु टीचर समस्या आम स्कूल गोटे मुख्य समस्या ता सहित ये जो विद्यालय अच्छी बहुत पुरतन झाटी बाटी इटा और मटी या घर कांथ निर्मित घर हो सब भग्न अवस्था अच्छी। देखो ये गोटे बहुत पुरतन स्कूल मुझे जाके देखी से पाकर बहुत अभाव असुविधा थिला स्कूल घर बहुत अभाव थिला एबे आम डिफरेंट फंड को अरेंज करके सी एफ सी एस एफ सी एम एल एल एड एंड अदर्स को मिसई आम कि तरह विधि व्यवस्था करें आगे साइंस लैबोरेटरी इक्विपमेंट्स भी दबू
ଆଉ ଆମର ସେଠି ଗୋଟେ ଗ୍ରୀନ୍ ବୋର୍ଡ଼ ବି ଲଗାଇଦେବୁ, ଟେବୁଲ୍ ଚେୟାର ମଧ୍ୟ ଅଲମୋଷ୍ଟ କିଣା ହେଇଯାଇଛି, ପ୍ରୋକ୍ୟୁରମେଣ୍ଟ ହେଇଯାଇଛି, ସେଇଟା ବି ଲାଗିଯିବ, ବଟ୍ ଷ୍ଟିଲ୍ ଦେନ୍ ବଡ଼ ସ୍କୁଲଟା ବହୁତ ସ୍ପେସ୍ ଅଛି, ତାକୁ ଟିକେ ରିପେୟାର ଇନୋଭେଟ୍ କରିବା ପାଇଁ ଅଧିକା ଫଣ୍ଡର ଆବଶ୍ୟକତା ହେଉଛି, ଯାହାକୁ ମୁଁ ଉପରିସ୍ଥ ଅଧିକାରୀମାନଙ୍କୁ ଜଣାଇ ଦେଇଛି। ତ ବହୁତ ଜଲ୍ଦି ଆମେ ଆଉ କିଛି ଫଣ୍ଡର ଆରେଞ୍ଜମେଣ୍ଟ କରିପାରିଲେ ଆମେ ଡିଫରେଣ୍ଟ ଆଙ୍ଗେଲରୁ ତାକୁ ଗାର୍ଡେନିଂ ଆଣ୍ଡ ପାର୍କର ଡେଭଲପମେଣ୍ଟରୁ ନେଇକି ପିଲାମାନଙ୍କର ବସିବା ସୁବିଧା କରାଇ ଦେଇପାରିବୁ। तेबे केबे एही विद्यालयर कार्य आरंभ होउछि ताहा देखिबाकु बाकी रहिला। रसुलपुरु प्रताप पृष्ठिंग रिपोर्ट एमबीसी टीवी। ए संपर्क अधिक आलोचना करबा हम सब सीधासळक रसुलपुरु जुडी होइछन्ती हम प्रतिनिधि प्रताप पृष्ठी। प्रताप, नाही नाही रे चालिछि वर्तमान शिक्षा व्यवस्था, शिक्षक नाहंती तो कोठी विद्यालय नाही, एमिति अव्यवस्था घरे रे पिलांकर भविष्य एक प्रकार अंधार घरे कुठेली हे जाउछि। पूरा घटनाक्रम कोन होइछि, वास्तव चित्र आपण कोन देखुछन्ती, खास करी दाबी सब कोन होछि? सभी पढ़ु सभी पढ़ु नारा चलती शब्द शिक्षा योजना क्षेत्र कह बर्तमान आम अच्छे जाजपुर जिलार रसुलपुर ब्लक अंतर्गत श्री गोपनाथ नोडाल विद्यालय जी कह स्कूल आसिकी काउनसिल स्थित परीक्षी अनेक अव्यवस्था क्षेत्र में गति कर गोपनाथ स्कूल टी कह जो स्कूल टी रही पुरातन स्कूल मध्य अंतम स्कूल जी कह उठ मसीह स्थापित होता जी कह स्कूल अनेक पिला पाठ पढ़ी ଭଲ ଭଲ ପ୍ରଶାସନ ଅଧିକାରୀ ମଧ୍ୟ କାର୍ଯ୍ୟ କରୁଛନ୍ତି, କିନ୍ତୁ ବର୍ତ୍ତମାନ ସମୟ ଯଦି କହିବା ନିହାତି ଭାବେ ପ୍ରଶାସନିକ ଆନ୍ତରିକତା ଅଭାବ ରହିଛି, ଯାହାଫଳରେ ସ୍କୁଲରେ ଅନେକ ସମସ୍ୟା ଯଦି କହିବା ଏଇ ଯୋଉ ସ୍କୁଲଟି ଯେତେବେଳେ ରହିଛି 1962 ବର୍ଷ ସ୍କୁଲ ନିହାତି ଭାବେ ସ୍ୱତନ୍ତ୍ରତା ନା ମଧ୍ୟ ରହିଛି। ଯଦି କହିବା ଏଇ ଯୋଉ ସ୍କୁଲଟି ରହିଛି ଏ ସ୍କୁଲ ଆଖପାଖ ଗାଁର ପ୍ରତ୍ୟେକ ପିଲା ମଧ୍ୟ ଏଠିକି ଆସୁଛନ୍ତି ପଢିବା ପାଇଁ। ଯଦି କହିବା ଯଦି ପିଲାମାନେ ଆସୁଛନ୍ତି ଚଳିତ ବର୍ଷ ଅପେକ୍ଷା, ଯଦି କହିବା ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ମଧ୍ୟ ନାମ ଲେଖା ମଧ୍ୟ କମ୍ ରହିଛି, କାହିଁକି ନା ସ୍କୁଲ ଅବ୍ୟବସ୍ଥା ନେଇକି ପିଲାମାନେ ମଧ୍ୟ ମୁହଁ ଫେରୁଛନ୍ତି ସ୍କୁଲରୁ। ଅନ୍ୟପଟେ ଯଦି କହିବା ଏଇ ଯୋଉ ସରକାରୀ ସ୍କୁଲ ମଧ୍ୟରେ ଅନେକ ପିଲା ମଧ୍ୟ ପ୍ରାଇଭେଟ ସ୍କୁଲ ମଧ୍ୟ ଯାଉଛନ୍ତି। କେବଳ ଏଇ ଯୋଉ ସ୍କୁଲଟି ରହିଛି ଖାଲି ଶିକ୍ଷକ ଅଭାବ କଥା ଯଦି କହିବା ଶିକ୍ଷକ ଅଭାବ କଥା କୁହନ୍ତୁ ନୁହେଁ, ବର୍ତ୍ତମାନ ଅନେକ ଯୋଉ ଘର ରହିଛି ମାଟି ଏବଂ ଯୋଉ ରହିଛି ଇଟାରେ ନିର୍ମିତ ଘର ରହିଛି ତାହା ମଧ୍ୟ ଚାରୋଟି ଶ୍ରେଣୀ ଅଛି, ଏବଂ ଗୋଟିଏ ହଉଛି ଏଇ ଯୋଉ ଘରଟି ଦେଖୁଛନ୍ତି ଏଇ ଯୋଉ କୋଠା ଘରଟି ରହୁଛି ଏ ମାତ୍ର ଗୋଟିଏ ଘରଟି ଅଛି। ଯଦି କହିବା ଏଇ ଯୋଉ ବର୍ଷା ଦିନ ଅନେକ ସମସ୍ୟା ଉପୁଛି, ଯେଭଳି ଭାବେ ଯଦି କହିବା ଆଜବେଷ୍ଟ ମଧ୍ୟ ଭାଙ୍ଗିକି ଫାଟିଗଲାଣି ଏବଂ ବର୍ଷା ଟିକେ ଟିକେ ବର୍ଷା ମଧ୍ୟ ହେଲେ ଲହଡ଼ି ଖେଳୁଛି ପୁରା ସେଣ୍ଟ କ୍ଲାସରେ, ଯାହାଫଳରେ କି ଅନେକ ସମୟରେ ମଧ୍ୟ ଛୁଟି କରିବାକୁ ପଡୁଛି ଶିକ୍ଷକ ମାନଙ୍କୁ। ଏବଂ ମୁଁ ଦେଖିବା ପାଇଁ ଚାହିଁବି କ୍ୟାମେରା ପର୍ସନ ଦେଖିବା ପାଇଁ ବି ଯଦି ସୁରକ୍ଷା ବାଡ଼ା ଯଦି କଥା କହିବା ମୁଁ ଦେଖିବି କ୍ୟାମେରା ପର୍ସନ ଦେଖିବି ସେମାନଙ୍କ ଚିତ୍ର ଦେଖିବେ ଏଇ ଯୋଉ ଦେଖୁଛନ୍ତି ବାଉଣ୍ଡ୍ରି ବ୍ୟବସ୍ଥା ମଧ୍ୟ ନାହିଁ। ଯଦି କହିବା ପଛପଟେ ଯଦି ଆପଣଙ୍କୁ ଦେଖିବାକୁ ଚାହିଁବି କ୍ୟାମେରା ପର୍ସନ ଚିତ୍ର ଦେଖିବେ ଏଇ ଯୋଉ ବିଦ୍ୟାଳୟ ପଛ ଯୋଉ ସାଇଡ୍ ମଧ୍ୟ ରହିଛି ସେଠି ଗୋଟେ ପୋଖରୀ ଅଛି, ଯାହାଫଳରେ ଅନେକ ସମୟରେ ଯୋଉ ଛୋଟ ଛୋଟ ପିଲାମାନେ ପୋଖରୀ ମଧ୍ୟରେ ପଡ଼ିଯିବାର ଆଶଙ୍କା ମଧ୍ୟ ରହିଛି ଏବଂ ପଡ଼ିଛନ୍ତି ମଧ୍ୟ ଏଇ ଯୋଉ ଆପଣ ଚିତ୍ର ଦେଖୁଛନ୍ତି ଏଇ ଯୋଉ ବାଡ଼ା ମଧ୍ୟ ସେଠି କୌଣସି ସୁରକ୍ଷା ବାଡ଼ା ମଧ୍ୟ ଅନେକ ସମୟରେ ମଧ୍ୟ ଶ୍ରେଣୀପୁର କଥା ଯଦି କହିବା ଏବଂ ଆଉ ଗୋଟେ ଯଦି କହିବା 300ରୁ ଅଧିକ ପିଲା ମଧ୍ୟ ସ୍କୁଲରେ ଅଧ୍ୟୟନ କରୁଛନ୍ତି ଏବଂ ଯୋଉ ରହିଛି ସ୍ଥାନୀୟ ଯୋଉ ରହିଛନ୍ତି ଗ୍ରାମବାସୀ ରହିଛନ୍ତି ମଧ୍ୟ ପ୍ରଶାସନକୁ ଜଣାଉଛନ୍ତି, ଜଣାଇଲା ପରେ କୌଣସି ସମାଧାନ ହେଇପାରୁ ଦୀର୍ଘ ବର୍ଷ ଧରି ଏ ସମସ୍ୟା ମଧ୍ୟ ଉପୁଜିଛି ଏବଂ ପ୍ରଶାସନଙ୍କ ତରଫରୁ ମଧ୍ୟ ଅବଗତ କରାଯାଉଛି। ଏବଂ ଚାହିଁବି ମଧ୍ୟ କିଛି ଯୋଉ ଆପଣ ସେଟା ଚିତ୍ର ଦେଖିପାରୁଥିବେ ଯେଉଁ ଅଭିଭାବକ ମାନେ ଅଛନ୍ତି ସେମାନେ ଏବଂ ପ୍ରଶାସନ ତାର ବାରମ୍ବାର ମଧ୍ୟ ଅଭିଯୋଗ କରୁଛନ୍ତି କୌଣସି ସମାଧାନ ହେଇପାରିଲେ ଭାଙ୍ଗିଯିବା କଥା କହୁଛି ଏବଂ ଝରକା କବାଟ ମଧ୍ୟ ଭାଙ୍ଗିଗଲାଣି, ଯାହାଫଳରେ କି ଅନେକ ସମୟରେ ଯୋଉ ଏ ଯୋଉ ରାସ୍ତାଟି ରହୁଛି ଏ ହଉଛି ନଦୀ କୂଳ ମଧ୍ୟ ଅଞ୍ଚଳ ଏବଂ ପରିସ୍ଥିତିର ଭୟ ମଧ୍ୟ ରହିଛି। ଯଦି କହିବା ଏଇ ଯୋଉ ସଠିକ ଯୋଉଠି କାର୍ଯ୍ୟ ହେଇପାରୁନି ସ୍କୁଲର ମରାମତି କାର୍ଯ୍ୟ ହେଇପାରୁନି କିନ୍ତୁ ପିଲାମାନେ ସେଥିପାଇଁ ଆଗ୍ରହ ପ୍ରକାଶ କରିପାରୁନାହାନ୍ତି ସ୍କୁଲକୁ ଆସିବା ପାଇଁ। ନିହାତି ଭାବେ ଚାହିଁବି ଆମ ଅଧିକ ଆଲୋଚନା କରିବା ପାଇଁ ଚାହିଁବି ଆମ ଚାହିଁବି ଆଲୋଚନା କରିବା ପାଇଁ ଆଜ୍ଞା ସ୍କୁଲଟି କେତେ ବର୍ଷ ସ୍କୁଲ ଏବଂ ଯୋଉ ସ୍କୁଲର ଅବ୍ୟବସ୍ଥା ରହିଛି ଶିକ୍ଷକ ଅଭାବ କଥା କଥା କୁହନ୍ତୁ ରେଡ୍ ବଲ୍ ଅଭାବ କଥା କୁହନ୍ତୁ କିଭଳି ଦେଖୁଛନ୍ତି? ଇଏ ସ୍କୁଲଟା 1947 ମସିହାରେ ରହିଛି, କିନ୍ତୁ ଏଠି ଆମର ଶିକ୍ଷକ ମେନ୍ ହେଉଛି ସମସ୍ୟା, ଯୋଉଟାକି ଶିକ୍ଷକ ମାନେ ଠିକ ନାହାନ୍ତି, ମାତ୍ର ଚାରି ଜଣ ଶିକ୍ଷକ ଅଛନ୍ତି, ଆଉ ଘର ତ ଏ ସବୁ ଭଙ୍ଗା ଘର, ଯୋଉଟାକି ମୋର ବୟସ ବର୍ତ୍ତମାନ 68 ବର୍ଷ, ମୁଁ ଏଇ ସ୍କୁଲରେ ମଧ୍ୟ ପାଠ ଥିଲି,
ମୋ ଛୁଆମାନେ ମଧ୍ୟ ପାଠ ପଢି ବହୁତ ମାନେ ଉଚ୍ଚ ଆସନ ସେମାନେ ପାଇଛନ୍ତି ସତ, କିନ୍ତୁ ଏ ସ୍କୁଲକୁ ଯେତିକି ଚାହିଁଲେ ମଧ୍ୟ ଆମେ କିଛି କରିପାରୁନୁ, ଯୋଉଟାକି ସରକାରଙ୍କ ପୂଜା ପ୍ରତି ମାନେ ଆନ୍ତରିକତା ନାହିଁ। ନିହାତି ଭାବେ ଯଦି କହିବା ପ୍ରଶାସନିକ ଆନ୍ତରିକତା ଆପଣ ହୋଇଛି ଯେଉଁଥିପାଇଁ କି ସ୍କୁଲ ନିର୍ମାଣ କାର୍ଯ୍ୟ ହେଇପାରୁନି, ଅନ୍ୟ ଅନ୍ୟପଟେ ଯଦି କହିବା ଯୋଉ ଆଜବେଶ କଥା ଭାଙ୍ଗି ଯାଇଛି ବା ପିଲାମାନେ ମଧ୍ୟ ତଳେ ବସୁଛନ୍ତି ଏବଂ ଯୋଉ ପରିବେଶ ରହିଛି ତାର ସଫା ସୁତରା କରିବା, ନିହାତି ଭାବେ ଯଦି ଷ୍ଟାଫ୍ ଅଭାବ ହୋଇଛି ନିହାତି ଏସବୁ ନିଶ୍ଚିତ ନାହିଁ। କପଡ଼ା ସଫେଇ କରିବା ପାଇଁ ଏଠି ନିଶ୍ଚିତ ଷ୍ଟାଫ୍ ତ ଅଭାବ, ମେନ୍ ଏଠି କେହି ଆମର ସେମିତି ଷ୍ଟାଫ୍ ନାହାନ୍ତି ତାକୁ ସଫା ସୁଫି କରିବା ପାଇଁ। ତାପରେ ପ୍ରଥମ ଯୋଉ ଆଗ୍ରେସ୍ ଘର ହେଇଥିଲା ସେ କାଳ କଳ ଭାଙ୍ଗିଗଲାଣି, ତାକୁ ଯଦି ଆମେ କମ୍ପ୍ଲିଟ କରାଯାଏ ସେ ଘର ତାହେଲେ ଆମର ସ୍କୁଲରେ ଛୁଆମାନେ ଭଲ ଭାବରେ ପାଠ ପଢନ୍ତେ। ସେଟା ଏ ସ୍କୁଲ ଗୋଟେ ଭଲ ସୁନାମ ଅଛି, ଆଗରୁ ମଧ୍ୟ ଥିଲା, ଏବେ ଥିଲେ ମଧ୍ୟ ପିଲାମାନେ ପାଠ ପଢୁନାହାନ୍ତି ଏଇ ଦୃଷ୍ଟିରୁ, ଅଲଗା ଯୋଉ ପ୍ରାଇଭେଟ ସ୍କୁଲ ମଧ୍ୟ ପଳେଇ ଯାଉଛନ୍ତି, ଏଇ ଯୋଉ ସମସ୍ୟା ଆମର ଏଠି। ଅଞ୍ଚଳର ମଧ୍ୟ ନିହାତି ଭାବେ ବରିଷ୍ଠ ଲୋକ ଏବଂ ଆପଣଙ୍କ ପ୍ରତିକ୍ରିୟା ଚାହିଁବି, ଯେଉଁ ଭାବେ ଏଇ ଯୋଉ ସ୍କୁଲଟି ଦେଖିଛନ୍ତି ଦୀର୍ଘ 1982 ମଧ୍ୟ ଦେଖୁଛନ୍ତି ଉତ୍ଥାନ ସେ ବର୍ତ୍ତମାନ ଏ ଅଞ୍ଚଳରେ ସବୁ ପୁରାତନ ଉତ୍ଥାନ, କିନ୍ତୁ ଆର ଭିତ୍ତିଭୂମି ଯେଉଁ ପ୍ରକାର ଅଛି ଏପର୍ଯ୍ୟନ୍ତ ପିଲାମାନେ ସ୍କୁଲକୁ ସୁରକ୍ଷିତ ଭାବରେ ଆସିପାରୁନାହାନ୍ତି, ତାହି ଘର ନାହିଁ, ଅଫିସ ଘରକୁ ଛାଡ଼ିଦେଲେ ସେହି ଗୃହ ବର୍ତ୍ତମାନ ଅସୁରକ୍ଷିତ, ଟିଣ ଆଉ କର୍କଟ ଘର ପଡ଼ିଅଛି, ପାଣି ହେଉଛି, କବାଟ ତାର କବାଟ ନାହିଁ, ଫ୍ଲୋରିଂ ନାହିଁ, ସେ ଅସୁବିଧା। ଶିକ୍ଷକ ପିଲା ଛାତ୍ରଛାତ୍ରୀଙ୍କ ତୁଳନାରେ ଶିକ୍ଷକ ସଂଖ୍ୟା କମ, ତେଣୁ ଏ ଅନୁଷ୍ଠାନ ଏଭଳି ଦୁର୍ବଳ ଅବସ୍ଥାରେ ଅଛି, ପ୍ରାୟ ବ୍ଲକରେ ଏଭଳି ଅନୁଷ୍ଠାନ ଏଭଳି ଆଉ କୋଉଠି ନଥିବ। ଯଦି କହିବା ଏଇ ଯୋଉ ଆପଣ ଯୋଉ ଘଟଣାକୁ ପ୍ରଶାସନ ସବୁ ତାହାକୁ ଜଣାଉଛି ଏବଂ ଘଟଣାଟି କେତେ ବର୍ଷ ଧରି ସମସ୍ୟାରେ ଗଣପତି ଏ ଅନୁଷ୍ଠାନ ପାଇଁ ସ୍ୱର୍ଗତ କଳ୍ପତି ଦାସ ଧର୍ମଶାଳ ବିଧାୟକ ଥିବା ବେଳେ ତାଙ୍କ ବାରମ୍ବାର କୁହାଯାଇଛି, ପ୍ରଶାସନକୁ ବାରମ୍ବାର ତାଙ୍କ ନଜରକୁ ଆସିଛି, ବିଡ଼ମ୍ବ ମହାଜନ କୁହାଯାଇଛି, କଲେକ୍ଟରଙ୍କ ପାଖକୁ ଯିବା ହେଇଛି, ବାରମ୍ବାର କହିବା ସତ୍ତ୍ୱେ ଆର କିଛି ଉନ୍ନତି ଏପର୍ଯ୍ୟନ୍ତ ହେଇନାହିଁ। ବର୍ତ୍ତମାନ ସ୍ତରରେ କିଛି ସରକାରୀ ଯୋଉ ଅର୍ଥ ସାଂକ୍ସନ ହେଇଛି ସେ ସମୁଦ୍ରକୁ ସଂଖ୍ୟା ଭଳି, ଯେତେବେଳେ 7ଟି କ୍ଲାସରେ ଏଠି ଛାତ୍ରଛାତ୍ରୀ ସଂଖ୍ୟା ସବୁ ଅଧିକ, ସେ ତୁଳନାରେ ଘର ପାଇଁ ସେ ପଇସା ବି କିଛି ନୁହେଁ, ତେଣୁ ଏଇସବୁ ଅସୁବିଧା ନେଇକି ଅଞ୍ଚଳରେ ଏକ ପ୍ରତିକ୍ରିୟା ସୃଷ୍ଟି ହେଉଛି ଯେ ଏ ଅନୁଷ୍ଠାନ ଏଭଳି ଭାବରେ ରହିବାର କାରଣ କ'ଣ। ଏଟା 2ଟା ପଞ୍ଚାୟତକୁ ନିର୍ଭର କରୁଛି, ସାମନ୍ତରାପୁର ପଞ୍ଚାୟତର ଭିତ୍ତିଭୂମି ଥିଲେ ସେଠି ସ୍କୁଲ ସାମନ୍ତରାପୁର ପଞ୍ଚାୟତରେ ଥିଲେ, 2 ତୃତୀୟାଂଶ ଛାତ୍ରଛାତ୍ରୀ ଅତଲାପୁର ପଞ୍ଚାୟତର ଗ୍ରାମରେ ଅଛନ୍ତି, ତେଣୁ ଏଠି ଏଭଳି ଏକ ଦୁଃଖଦ ଘଟଣା ଛାତ୍ରଛାତ୍ରୀମାନଙ୍କ ପାଇଁ, ତେଣୁ ଆମେ ଏଥିରେ ଭାରି ଦୁଃଖିତ। ଅଭିଯୋଗ ମଧ୍ୟ ହେଉଛି କିନ୍ତୁ ସମାଧାନ ମଧ୍ୟ ହୋଇପାରୁନି, କାହିଁକି ନା ବିଡ଼ିଓଙ୍କ ସହିତ ମଧ୍ୟ ଯୋଗାଯୋଗ କରିଛନ୍ତି, ତାଙ୍କଠୁ ମଧ୍ୟ ସମସ୍ୟା ସମ୍ପର୍କରେ ସବୁ ଆଲୋଚନା କରାଯାଇଛି, ଅଭିଭାବକ କଥା କୁହନ୍ତୁ ବା ସ୍କୁଲର ପ୍ରଧାନ ଶିକ୍ଷକଙ୍କ କଥା କୁହନ୍ତୁ, ସମସ୍ତେ ଯାଇକି ତାଙ୍କୁ ଯୋଗାଯୋଗ କରିଛନ୍ତି, କିନ୍ତୁ ତାଙ୍କର କେତେ ଦିନ ମଧ୍ୟରେ ସମାଧାନ କରାଯିବ ସେ ନେଇ କିଛି ଚିରାଚରିତ ଉତ୍ତର ମିଳୁଛି କି? ଦେଖନ୍ତୁ ନିହାତି ଭାବେ ଯେତେବେଳେ ଶୁଭଶ୍ରୀ ଯୋଉ ଜଣାଇଛନ୍ତି ଅସୁରପୁର ବିଡ଼ିଓ ରହିଛନ୍ତି ଅବନୀକାନ୍ତ ସାହୁ, ଏ ବିଷୟରେ ମଧ୍ୟ ମୁଁ ଯାଇକି ଆଲୋଚନା ମଧ୍ୟ କରିଥିଲି, ତାଙ୍କର ପ୍ରତିକ୍ରିୟା ମଧ୍ୟ ଦେଇଥିଲି, ସେ କହିବା କଥା କି ଯଦି ସ୍କୁଲଟି ବହୁତ ବଡ଼ ସ୍କୁଲ ଯେତିକି ଯଦି କହିବା ଯୋଉ ରହିଛି ଯୋଉ ଯେତିକି ଅର୍ଥ ବିନିଯୋଗ କରିବା କଥା ସେତିକି ମଧ୍ୟ ହେଇପାରୁନି, ଯାହାଫଳରେ କି ଆମେ ଯେତେ ସମ୍ଭବ ଆମେ ଚେଷ୍ଟା କରୁଛୁ କି ଯୋଉ ରହିଛି ଆମର ଏନ୍ପି ଫଣ୍ଡ କଥା କୁହନ୍ତୁ ଅନ୍ୟାନ୍ୟ ଫଣ୍ଡ କଥା କୁହନ୍ତୁ, ସେ ମଧ୍ୟ ଫଣ୍ଡ ମାନେ ତାକୁ ଫଣ୍ଡର ଯୋଉ ରହିଛି ପଇସା ତାକୁ ଏକାଠା କଲା ପରେ ତାପରେ ଯାଇକି ଏଇ ଯୋଉ କାମ ଯୋଉ ରହିଛି ସ୍କୁଲର କାମ ଅଛି ତା ନିର୍ମାଣ କରିବା ଆରମ୍ଭ, ଯାହାଫଳରେ ସେ ଆମକୁ କହିଛନ୍ତି ଦୀପାବଳି ପରବର୍ତ୍ତୀ ସମୟରେ
ସ୍କୁଲ କାର୍ଯ୍ୟ ଆରମ୍ଭ କରି କହିଛନ୍ତି ଏବଂ ଚାହିଁଲେ ମଧ୍ୟ ସ୍କୁଲମାନେ ଅଛନ୍ତି କିଛି ଅଭିଭାବକ ଅଛନ୍ତି ଯୋଉ ମହିଳାମାନେ କିଛି ଅଛନ୍ତି ତାଙ୍କୁ ଚାହିଁବୁ ଆଲୋଚନା କରିବା ପାଇଁ ତାଙ୍କ ପିଲାମାନେ ଏଠି ପାଠ ପଢିବା ପାଇଁ ଆସୁଛନ୍ତି କିଭଳି ଦେଖୁଛନ୍ତି ଏଇ ଯୋଉ ସ୍କୁଲଟି ରହିଛି ହଉଛି ପୁରାତନ ସ୍କୁଲ ଏବଂ ଅନେକ ଦିନର ସ୍କୁଲ ମଧ୍ୟ ଆପଣଙ୍କ ପିଲାମାନେ ପାଠ ପଢିବା ପାଇଁ କଣ କଣ ସମସ୍ୟା ଉପସ୍ଥିତ ଶିକ୍ଷକ ଅଭାବ ମଧ୍ୟ ରହୁଛି କାହାକୁ ଜଣାଇଛନ୍ତି ଆମେ ଏମଏଲଏ ଙ୍କୁ ଜଣାଇଥିଲୁ ଏମପି ଙ୍କୁ ଜଣାଇଥିଲୁ ବିଧବଙ୍କ ପାଖକୁ ଯାଇଥିଲୁ ସବୁଆଡେ ଯାଇଛୁ ଅଭିଯୋଗ ମଧ୍ୟ ରହୁଛି ଏବଂ ପ୍ରଶାସନକୁ ମଧ୍ୟ ବାରମ୍ବାର ଅବଗତ କରୁଛନ୍ତି କୌଣସି ସମାଧାନ ଘଟିଛି ଯଦି କହିବା ଯୋଉ ସମାଧାନ ବହୁତ ଦିନ ହେଲାଣି ସେମାନେ ଅଭିଯୋଗ କରିଛନ୍ତି ଏବଂ ସ୍ଥାନୀୟ ପ୍ରଶାସନ ଏ ଦିଗରେ ମଧ୍ୟ ଜାଣୁଛି ମଧ୍ୟ କିନ୍ତୁ କୌଣସି ଯୋଉ ରହିଛି ପୁରାତନ ସ୍କୁଲ ହିସାବରେ ଯେଭଳି ଭାବେ ରକ୍ଷଣାବେକ୍ଷଣ ସ୍କୁଲର ଦାୟିତ୍ୱ ରହିବା କଥା ଏବଂ ତାକୁ ରକ୍ଷଣାବେକ୍ଷଣ କରିବା କଥା ଏବଂ ଅଭିଭାବକ ଯୋଉ ସ୍କୁଲର ଯୋଉ ରହିଛନ୍ତି ଶିକ୍ଷକ ରହିଛନ୍ତି ତାହାର ମଧ୍ୟ ଅଭାବ ରହିଛି ତାକୁ ମଧ୍ୟ ପୂରଣ କରିବା କୌଣସି କ୍ଷେତ୍ରରେ କହିବା ସମାଧାନ ହେଇପାରୁନି ଯାହାଫଳରେ କି ବାରମ୍ବାର ଏସବୁ ଅଭିଭାବକ ଯୋଉ ସମସ୍ୟା ରହିଛି ସମାଧାନ ଅଭିଭାବକ ମଧ୍ୟ ଦୌଡ଼ୁଛନ୍ତି ପ୍ରଶାସନ ସମସ୍ୟା ସମାଧାନ ହେଇପାରୁନି ନିର୍ଧବର ଯେମିତିକି ଆମେ ପ୍ରତିକ୍ରିୟା ଶୁଣୁଥିଲୁ କି ବହୁତ ପୁରୁଣା ବିଦ୍ୟାଳୟଟି ଅଛି କିନ୍ତୁ ଅନେକ ପୁରାତନ ଛାତ୍ର ମାନେ ମଧ୍ୟ ପଢିକି ଗଲେଣି କିନ୍ତୁ ସେହି ପ୍ରକାର ଅବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ମଧ୍ୟ ଲାଗି ରହିଛି ସମସ୍ୟା ଯାଇକି ପହଞ୍ଚୁଛି ବିଡିଓଙ୍କ ପାଖରେ ବା ସ୍ଥାନୀୟ ପ୍ରଶାସନଙ୍କ ନିକଟରେ କିନ୍ତୁ ସମସ୍ୟାର ସମାଧାନ ହେବ ବୋଲି କେବଳ ପ୍ରତିଶ୍ରୁତି ଦେଉଛନ୍ତି କିନ୍ତୁ ସେ ପ୍ରତିଶ୍ରୁତି ପରବର୍ତ୍ତୀ ମୁହୂର୍ତ୍ତରେ ପାଣିର ଗାର ପାଲଟୁଛି ଭିଜୁଆଲ ମାଧ୍ୟମରେ ମଧ୍ୟ ଦେଖିଲୁ ପିଲାମାନେ ନିଜେ ସଫା କରୁଛନ୍ତି ଅଳିଆ ଆବର୍ଜନାକୁ କାଢୁଛନ୍ତି ଏତେ ଅବ୍ୟବସ୍ଥା ମଧ୍ୟରେ ଯଦି ପିଲାମାନେ କାମ କରିବେ ତାହେଲେ ସେମାନେ ପାଠ ପଢ଼ିବେ କେତେବେଳେ ତ ଅଭିଭାବକମାନଙ୍କର ବର୍ତ୍ତମାନ ସମୟରେ ଦାବି କ'ଣ ନେଉଛି ଯଦି ସମୟ ଭିତରେ ସମାଧାନଟି ନ ହେଉଛି ତେବେ ଆଗାମୀ ପଦକ୍ଷେପ କ'ଣ ନେବେ ନିହାତି ଭାବେ ଦେଖନ୍ତୁ ଶୁଭଶ୍ରୀ ଯେଭଳି ଭାବେ ଆପଣ ଭିଜୁଆଲ ଦେଖିଥିଲେ ଯେଭଳି ଭାବେ ଏଇ ଯୋଉ ପରିବେଶ ଭିତରେ ଯଦି ଅପରିପୂର୍ଣ୍ଣ ପରିସ୍ଥିତି ଭିତରେ ପିଲାମାନେ ପଢୁଛନ୍ତି ତଳେ ବସୁଛନ୍ତି ଏବଂ ଯଦି କହିବି ଯୋଉ କହିଲି ଆପଣଙ୍କୁ ପୂର୍ବରୁ ମଧ୍ୟ କହିଲି ଆପଣଙ୍କର ଯୋଉ ପୋଖରୀ ଯୋଉ ରହିଛି ପାଖରେ ସ୍କୁଲର ପାର୍ଶ୍ୱରେ ଗୋଟେ ପୋଖରୀ ରହିଛି ଗଭୀର ପୋଖରୀ ରହିଛି ସେଠିକି ମଧ୍ୟ ପିଲାମାନେ କେତେବେଳେ ପଡ଼ିଥିବାରେ ମଧ୍ୟ ଭୟ ରହୁଛି ଏବଂ କେତେ ଦିନ ମଧ୍ୟ ଘଟଣା ମଧ୍ୟ ଘଟିଛି ପଡ଼ିଥିବାରେ ମଧ୍ୟ ସାମ୍ନା ମଧ୍ୟ ଆସିଛି ଏବଂ ଯଦି କହିବା ସ୍କୁଲର ଯୋଉ କହିଲି ଭିତ୍ତିଭୂମିର ଅଭାବ ରହିଛି ଯାହାଫଳରେ କି ପିଲାମାନେ ଯୋଉ ମୁହଁ ଫେରି ନଉଛନ୍ତି ଏଇ ଯୋଉ ସରକାରୀ ସ୍କୁଲରେ ଯଦି କହିବା ନିହାତି ଭାବେ ଯୋଉ ଯଦି କହିବା ଶ୍ରେଣୀ ଗ୍ରହଣ କଥା ଯଦି କହିବା ଆଜବେଷ୍ଟ ଫାଟିଗଲାଣି ସେଠି ଟିକେ ବି ବର୍ଷା ହେଲେ ସେଠି ପୁରା ଲହଡ଼ି ଖେଳୁଛି ଶ୍ରେଣୀ ଗ୍ରହଣ ଭିତରେ ଏବଂ ଯଦି ଆଜବେଷ୍ଟ ଫାଟିଗଲାଣି ଝରକା ଭାଙ୍ଗିଗଲାଣି କୌଣସି ମାନେ ଯଦି କହିବା ସ୍କୁଲର ଯୋଉ ଆବଶ୍ୟକତା ଯୋଉ ରହିଛି ଭିତ୍ତିଭୂମିର ଆବଶ୍ୟକତା ତାର କାର୍ଯ୍ୟ ହେଇପାରୁନି ଚାହିଁବେ ନିହାତି ଭାବେ ଯଦି ସେମାନେ ଏଇ ଯୋଉ ଦିଗରେ ଯୋଉ ପ୍ରଶାସନକୁ ଜଣାଉଛନ୍ତି ତାର ସମାଧାନ ବୋଲି ଆଗାମୀ ଦିଗରେ କଣ ପଦକ୍ଷେପ ରହିବ ନିହାତି ଭାବେ ଚାହିଁବି ଜଣେ ଅଛନ୍ତି ମୋ ସହିତ ତାଙ୍କ ସହିତ ମଧ୍ୟ ଚାହିଁବି ଯଦି ସମସ୍ୟା ରହିଛି ବାରମ୍ବାର ଆପଣ ଅବଗତ କରୁଛନ୍ତି ପ୍ରଶାସନକୁ ସମାଧାନ ହେଇପାରୁନି କଣ କହିବେ ଆପରେ ଆମେ ଆମେ ଅପେକ୍ଷା କରିଛୁ ଏଇ ବର୍ଷରେ ଆମ ସରପଞ୍ଚ ଆମକୁ କଥା ଦେଇଛନ୍ତି ଏଇ ମାସରେ କାମ ଷ୍ଟାର୍ଟ ହବ ସେଥିରେ ଆଉ ଗୋଟେ କଥା ମୁଖ୍ୟ ସମସ୍ୟା ହେଲା ଟିଚର ଏଠିକି ଆସିବେ ଯଦି ନ ଆସନ୍ତି ଲାଷ୍ଟ ଭାବେ ରାଜରାସ୍ତାକୁ ଓହ୍ଲେଇବେ ଏ ଆମର ନିଶ୍ଚିନ୍ତ ଆଗକୁ ପୁରା ଆସିବୁ ରାଜା ପୋଲମାରେ ଓହ୍ଲେଇବୁ ମାତ୍ର ଚାରି ପାଞ୍ଚ ମାସ ଆମେ ଟାଇମ୍ ନେଇଛୁ ଏ ବର୍ଷର ଜୁନ୍ ମାସ ପୂର୍ବରୁ ଯଦି ଆମ ସ୍କୁଲର ସବୁ ସମସ୍ୟା ସମାଧାନ ନ ହୁଏ ପିଲାଙ୍କୁ ଧରି ଆମେ ରାଜରାସ୍ତାରେ ମାନେ ଆସିବୁ ପ୍ରତାପ ରାଜରାସ୍ତାକୁ ଓହ୍ଲେଇବା ପାଇଁ ବର୍ତ୍ତମାନ ଚେତାବନୀ ଦେଉଛନ୍ତି ଆମ ସହ ଆପଣ ଯୋଡି ହେଇଥାନ୍ତୁ ବର୍ତ୍ତମାନ ଆମ ସହ ଯୋଡି ହେଉଛନ୍ତି ଜଣେ ପୁରାତନ ଛାତ୍ର ସେ ବିଦ୍ୟାଳୟରେ ଯିଏ ପାଠ ପଢୁଥିଲେ ଆଗରୁ ଅଭିରାମ କୁଣ୍ଡୁ ନିହାତି ଭାବରେ ସ୍ୱାଗତ କରୁଛି ଆପଣଙ୍କୁ ଏମବିସି ନ୍ୟୁଜକୁ ଅଭିରାମ ଯେଭଳି
भावे एत अव्यवस्थार चित्र आम बर्तमान देखु आम एमबीसी टीवी स्क्रीन मध्यम प्रतिक्रिया नौलु आपद्यालय जो पुरातन छात्र आपड़ पढ़ला बेल कौन सामान चित्र आपड़ भी देखुते एमती तो अव्यवस्था ही आप पाठ पढ़ी आसी नाई आज्ञा बर्तमान से स्कूल बहुत अव्यवस्था चलती स्कूल भी एवं भांगी जाइए उड़ीगला पूरा पे बसा बहुत हैरान होती बर्षा दिन स्कूल भी क्लास भी ना जो स्कूल बासठी मसीह स्थापित है बहुत अवहेला भितर चलुच्छे मझे तो जमी जमा संक्रांत को लेकिन गोटे प्रबल समस्या था ग्रामवासी पुरातन छात्र को माध्यम समाधान होती स्कूल गृह ना श्रेणी गृह कि ना सतटा क्लास को पांचटा रूम अच्छी पे बस भी बहुत असुविधा बस भी बहुत असुविधा चलते पांचटा रूम अच्छी सतटा क्लास टोटल बोधे मोर देन 300 स्टूडेंट पढ़ुंट टीचर जो पांच जन टीचर रेशियो देखिए टाइम्स अधिक टीचर स्टूडेंट संख्या 60 टाइम्स मैंने बहुत डिफिकल्ट हो टीचर मान को मतलब पढ़ाई पे पढ़ाई बहुत असुविधा होती स्पेसिफिकली कहुए स्कूल श्रेणी गृह गोटे बड़ अव्यवस्था भर अच्छी से कौन सरकार तरफ किसी साहय सहानुभूति होता स्कूल भल पारता पे पाठ पढ़ी पारे कारण से स्कूल टोटाली आम ग्राम पाखपाख आखपाख साहित भी ग्राम पाने निर्भर कर स्कूल आज्ञा नि आमे मध्ये से समान दृश्य देखुलु शिक्षा व्यवस्थार विकल चित्र पिला माने केम केम भाव विपद संकुल अवस्था पाठ पढ़ुंट निजे अलिया आवर्जना सफा करुंतु आपण को बोले से अव्यवस्था नथरा बोली जहाँकि आप प्रतिक्रिया दौरान खुशी लगुच कितु बर्तमान जुग बदल सहित शिक्षा व्यवस्था बदल सहित एभली चित्र निहाती भाव में एक लज्जाजनक चित्र बोली आम कहीपर कितु क्या दायी करेंगे प्रशासन पाखक जाऊँच अभोग शुणाऊँ समाधान प्रतिश्रुति मिलूँ कि जहाँ से जेसा को तेसा हो रही जाऊँगी आप क्या दायी करेंगे ये स्कूल समस्या नहीं आम पुरातन छात्र मैंने फाइव टी को गोटे लिखित आकार स्थानीय विधायक कोमर एम पी की दिखाई अवगत कराई किंतु एपर्त कहार भल चक्री आसनी स्कूल जहाँ फल दूर दूरावस्था दे गति करम से रिक्वेस्ट करी आम स्कूल प्रति टे दृष्टि पड़ो तम स्कूल टी निश्चिंत गोटे भल स्कूल भाव में हो स्कूल बहुत भल स्टूडेंट बाहर भल पढ़ा भी हुए स्कूल आखपाख जिते स्कूल अच्छे समस्त भल ना भी रखे स्कूल बहुत पुरातन स्कूल अनेक छात्र छात्री भविष्य गढ़ी अनेक बड़ मनिषंट कि बर्तमान उन्नति हवा बदल अवन्नति धीरे धीरे हो चलुची कहीं तीनशह पिलारे मात्र सात जन शिक्षक पढ़ाऊँच ता भी शिक्षा व्यवस्थार ये दृश्य निहाती भाव में ये लज्जा लगुच्छी किंतु कौन मैंने आगामी पदक्षेप सब कौन नाक आप प्रतिश्रुति दौंस पदक्षेप नाक कौन आप अड़ बस निश्चित सरकार रिक्वेस्ट करूँ सरकार को फाइव टीम भी रिक्वेस्ट करूँ आम एम पी एम एल मानको रिक्वेस्ट करूँ से निश्चित सहायता दरकार कारण कह रोटे व्यक्तिगत सहायतार एत बड़ अनुष्ठान डिफिकल्ट केवल सरकार सहानुभूति ना सरकार ना स्कूल टाइम के भल आड़ गति कर ना गाँव गाँव पिला आस्ते आस्ते पाठ पढ़ा अवनति गति कर उन्नति आकर्षण करता तबे निहाती भाबरे उन्नति घटी परंता निश्चित हम उन्नति घटी स्थानीय प्रशासन सहयोग दरकार काहे की हस्तक्षेप करूना कोठी भूल रहउची सेटा तो एकट कहि हबनी आमे तंग समस्त रिक्वेस्ट करिछु से माने मते बन्ध मते हम प्रतिशत बेसो नि हम आमे करिबु आशा
निहाती भाव में आम भी से समान रिक्वेस्ट करूचु कि स्क्रीन माध्यम रे जहाँ भी चित्र आम देखिलु निहाती भाव यथाशीघ्र पिलांकर भविष्य को सुधारी दिंतु कहीं आगामी शिशु ही गत काली भविष्य निहाती भाव में समस्या समाधान होगा आम आशा रखु। बहुत बहुत धन्यवाद शीत कुंडू आपंकर तमाम आलोचनापी मो रही प्रताप पृष्टि आपको बहुत बहुत धन्यवाद।